গেলি না এই টাটা কর দে টাটা কর টাটা করো টাটা কর দিও तमे आगे आई वो ब्लॉग रो गप्पा मुझे नहीं वो देखाओ हां गप्पा की स्माइल देखो जियो जुआ कुल्फी कुल्फी मात्र 30 टंका या सहित आ गुटे कुल्फी एला बड़िया बड़िया फुल होई जी राबड़ी बा सइलानी मेला सरलानी हम आइला को मेला सरलानी हटी खाली आइसक्रीम मोटका आइसक्रीम झिटका आइसक्रीम या सहित आ गुटे गली ना ए टाटा को दे टाटा कर टाटा करो टाटा कर दियो ए नियो सब 100 टका नेका नियो पूरा पूरी फ्री हां गली में खेलुची गली में यहाँ सहित आगुटी सुविधा पूरा पूरी फ्री पांचु नोटिरोल मात्र 30 टका नोटिरोल चलो तो भांगी जीवो गली में जदी भांगी जीवो चापनी पूरा पूरी छुआ संगरे बाप भी खेलिले मात्र 15 टका यहाँ सहित आगे भुजिया चाप पूरा पूरी फ्री आइसक्रीम मात्र 35 टका सेल्फी पॉइंट पूरा बड़ स्टॉल सब बड़ स्टॉल एटा लाइक दो भाई शेयर सब्सक्राइब सब करियो तमुना महोत्सव तो देखुचे अजुआ जा केन सेटा ठीक पूरा कोना दिन से केंद्र फूल बंधा सेउ फेउ नब परिया पत्र जहाँ नब सब होलसेल रेट आम दुकान बंद करी बुलिया पे आसु शेष रे मेला शेष रे बुलिया पे आसु जा खाइबा कथा मन खुशी खाइबे फ्री रे खाइबे सब दुकान फ्री रे देबे लास्ट रे जहाँ थिबो बासी आलिया सब फ्री रे देबे एटीएम गप बाबू आछथि चेयर गोड़े आछथि मेला सगराली प्रोग्राम भी सरी जाइछि गणिया ना कि आछे सब चेयर को चेयर भी गणी देले लास्ट आछे आ चेयर गणीबे आ किछ करिया पूरा नंदी पूरा महाराज चलछी मेला भितर भी नंदी महाराज चलछी एपट सब बंद है दुकान दुकान बंद है भाई मान मोर आगर चलती माड़ी चलती आउ गोटे भाई था सेंडर कथा माड़ी चलती आगर सब भेलपुरी चाट चाउमिन दोसा किसरा सारथी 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 किस आइटम एड़ा सब तंदूरी है एडे बना हो गरमा गरम भाई बना एडी मो भाई मार मीटिंग हो भाई पूरा ओ गुडी स्टाइल लगाली देखो इस भारी क्वालिटी चलो मुड़ी मांस
ମୋ ଭାଇ କହିଲେ ମୁଢି ମାଂସ ଖାଇବ, ଗପ ଭାଇ କହୁଛି ମୁଢି ଆଉ ମାଂସ ଖାଇବ। ଦୋକାନ ମୁଢି ମାଛ ଦୋକାନ ଦୋକାନ କରିବୁ ନା, ଲାଷ୍ଟ ଦିନରେ ଦୋକାନ କରିବୁ। ସେଟା ଗୋଟେ ଦିନ ଆମର ତ ଖାଅ ପୁରା କେତେ ବଡ ଷ୍ଟଲଟା, ବୋଧେ 100 ଫୁଟ ଜାଗାର ହବ ଷ୍ଟଲଟା। ମାନେ ମେଳା ଭିତରେ ଗାଈ ବି ପଶି ଯାଉଛନ୍ତି, ଷେଣ୍ଢ ପାଖରୁ ଗାଈ ସବୁ ପଶୁଛନ୍ତି। ହଉ ବୁଲ, ଲାଷ୍ଟ ତମେ ବି ବୁଲ, ଆମେ ବୁଲୁଛେ ତମେ ବି ବୁଲ। ତାଙ୍କର ଟିକେଟ ଫିଟି ନାହିଁ, ଆମର କିଛି ନାହିଁ। ଭିଡିଓ କରିବ ନା ସେଇ ଚାଲନ ବୁଲିଆ ଆଉ ବୁଲିଆ ସେ ଖାଇ ଲାଷ୍ଟ ଖାଇ ତାପରେ ଯିବା ଆଉ। ଭାଇ କେତେ? ହଁ କଥା ଖରାପ କରିଦେ ଦାଦି। ଏଇଟା କେତେ ଟଙ୍କା ଭାଇ? 50 ଟଙ୍କା। ଓହ ଖସି ଆସିଛି ନା ନବନି ଭାଇ, ନବନି। 50 ଟଙ୍କା କଲ, ଯାଉ ତମ ଦୋକାନଟା କରୁଛୁ, ଭଲ ଦେଖା ହଉଛି। ଗୋଟେ ସବୁ ଦୋକାନ ସବୁ ଏଇଟା ଭାଇ କେତେ ଟଙ୍କା? 120। ମାନେ ମାନେ ଏଇ ଗୋଟେ ପିସ୍ 120, ଏଇ ଗୋଟେ ପିସ୍ ଟା 120 ଟଙ୍କା କହୁଛନ୍ତି। ଏଇଟା ଏଇଟା 450 ଏଗୁଡ଼ା। ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ 400 ଭିତରେ ମିଳିବ ଆଉ। ଆଚ୍ଛା ଆଚ୍ଛା, 120 ଟଙ୍କା, 100 ଟଙ୍କା। ଆଚ୍ଛା ଆଚ୍ଛା, ତାହେଲେ ରେଟ୍ କଟାକଟି ହେଇପାରିବ ନା ହେଇପାରିବ? ପୁରା ହୋଲସେଲ୍ ରେଟ୍ ଏଠି ଭାଉଜଙ୍କ କତରେ, ପୁରା ହୋଲସେଲ୍ ରେଟ୍। ଦେଖିବା ଏଠି ସବୁ 10 ଟଙ୍କା, ଯାହା ନବ ଲେଡିସ୍ ଆଇଟମ୍, ଯାହା ନବ କ୍ଲିପ୍, ଏଇ ଛୁଆ ଆଇଟମ୍, ପୁଣି ଏଇ ଖେଳନା ଆଇଟମ୍। ଗୋଟେ କ୍ଲିପ୍ 10 ଟଙ୍କା ନା, ସବୁ କହୁନି ମାନେ ହୋଲସେଲ୍ ରେଟ୍ ଗୋଟେ ପିସ୍। ତାପରେ ଖେଳନା, ଛୁଆମାନଙ୍କ ଖେଳନା ଅଛି ଏଠି। ଆମ ଛୁଆ ସବୁ ଆଗର ପଳେଇ, ଆଗର ଆଉ ଅଛନ୍ତି। କଣ୍ଢେଇଟା କେତେ ଟଙ୍କା? 100 ଟଙ୍କା, 120, 100 ଟଙ୍କା ଦଉଛି ଆଉ। ଠିକ ଅଛି, ଏଇଠି ଗପ ଏକା, ଏଇଠି ପଚାର କାଚ ଦୋକାନ। ନା ସେଗୁଡ଼ା ଆମେ ତ ନିରାମିଷ ଲୋକ, ସେଗୁଡ଼ା ଚାଲିବନି। ଥଣ୍ଡା ପାଇଁ ପାରଫେକ୍ଟ 200 ଗ୍ରାମ ଧରିବ ବୋଧେ। ଏଇଟା 200 ଗ୍ରାମ ଗ୍ଲାସ୍ ବୋଧେ ମାଉସୀ? କେତେ? 250। ଏ କେତେ ଟଙ୍କା? 20 ଟଙ୍କା। ସବୁ ହୋଲସେଲ୍ 20 ଟଙ୍କା ନା? ଆଚ୍ଛା ଆଚ୍ଛା, ଆମେ ବେଲା ନେବା। ବେଲା କୋଉଠି ଅଛି? ବେଲା ନେବା ଦୋକାନରେ ରଖି, ଦୋକାନରେ ନେବା ବେଲା ରଖିବା, ମୁଁ ଖାଇବା ପାଇଁ ବେଲା ନେବା। କୋଉଠି କୁହ? ବେଲା ଦୋକାନ କୋଉଠି ଅଛି? 20 ଟଙ୍କିଆ ବେଲା। ମାଉସୀ ବେରୁଟା କେତେ ନା? କେତେ? 50 ଟଙ୍କା। ସିଏ ଖେଳି ପାରିବନି, ସିଏ ଖେଳି ପାରିବନି, ଇଏ ଭାଙ୍ଗିଯିବ, ସେ ଖେଳି ପାରିବନି। ମେଳା ସରିଲାଣି, ଲାଷ୍ଟରେ ଆମେ ଆସିଛେ ତ, ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି। ଆଉ ତାପରେ ଆମେ ଲାଷ୍ଟରେ ଆସିଛେ ବୁଲିବା ପାଇଁ, ସବୁ ସରିଲାଣି। ଯାହା ବି ବନ୍ଦ ଅଛି, ଯାହା ବି ଖୋଲା ଅଛି, ଆପଣମାନଙ୍କୁ ଆମେ ସେୟାର କରୁଛେ। ଆଉ ଆପଣମାନେ ଖୁସି ହେଇ ଯାହା ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ଗରମ ଅଣ୍ଡା, ଚପ୍ ଏକା ମିଳୁଛି ସବୁ। ଏଠି ସବୁ 20 ଟଙ୍କିଆ। ଜୁତା ଦୋକାନ ମୁଁ ଦଉଛି, ତା ଖୁତୁଲି ଏସବୁ ଲେଡିସ୍ ଆଇଟମ୍ ପାଖରୁ ଜେଣ୍ଟସ୍ ଆଇଟମ୍ ସବୁ ମିଳୁଛି।
ଜୁତା ସବୁ ମିଳୁଛି ମାନେ ଭଲ ଭଲ ଜୁତା ଶସ୍ତାରେ ମିଳୁଛି। ଭାଇ ଏଇଟା କେତେ ଏଇଟା ଭାଇ 50 ଟଙ୍କା ଆଚ୍ଛା କେତେ ଗ୍ରାମ ରହୁଛି ସେମିତି ନାହିଁ ସେମିତି କିଛି ନାହିଁ ଆଚ୍ଛା ଏଠି ତ କିଛି ଏଠି ତ ଆମେ ଗୋଟେ ରୋଲ ଖାଇବା ନାଇଁ କି ରୋଲ ଖୋଜୁଛେ ରୋଲ ହିଁ ପାଉ ମୋବାଇଲ ଫ୍ରାଏ କରି ଦେଇଦେବି ପସନ୍ଦ ହବନି ନା ମୋବାଇଲ ଫ୍ରାଏ କଲେ କିଛି ହବନି ଆଉ ଯେ କାହିଁକିନା ମୋବାଇଲ ଆମର ସୁନ୍ଦର ମଜବୁତ ହେଲା କିଛି ହବନି କିନ୍ତୁ ଆମର ରୋଲ ଖୋଜୁଛେ ରୋଲ ପାଉନେ କିନ୍ତୁ ଏଇ ଚାଉମିନ ଦୋକାନରେ ଗଲେଣି ଗପ ବାବୁ ଗପ ଏଠି ଚାଉମିନ ରୋଲ ନାହିଁ ବାପି ଏଇ ଦୋକାନ ଆସିବ ବାପି ଏଇ ତାର ଯାହା କରିବ ରୋଲ ଯଦି ଥିବ ବାପି ଆମେ ଖାଇତେ ଆସିଛେ ବାପି ଏଇ ତାଙ୍କର ରୋଲ କରିକି ଦେବେ ଆମକୁ ଖାଇବା ଆଉ କହୁଛ ବାପି ବାପି ରୋଲ କେତେ ନା 30 ଟଙ୍କା 50 ଟଙ୍କା 30 ଟଙ୍କା କୋଉ ରୋଲଟା ମିକ୍ସ ରୋଲ 50 ଟଙ୍କା ଆଚ୍ଛା ଏ ରୋଲ 30 ଟଙ୍କା ମିକ୍ସ ରୋଲ 50 ଟଙ୍କା ହେଲା ଇଏ ହଉଛି ବାପି ଭାଇଙ୍କ ସାନ ଭାଇ ବାପି ଭାଇଙ୍କ ସାନ ଭାଇ କହୁଛୁ ଆଉ ଏଠି ଆମର ସବୁ ହିରୋ ମାନେ ବସିଗଲେ 1 2 3 4 ବସିଗଲେ ଆମର ଇଂଲିଶ ଆଣିଦେଲେ ପରା ଆମର ମୁଡ଼ା ଚାଲିଛି ମୁଡ଼ା ଚାଲିଛି ଏବେ ମିକ୍ସ ରୋଲ ଉପରେ ମସଲା ଉପରେ ପିଆଜ ଭଲ ଲାଗିବ ବାବୁ ଫାଷ୍ଟ ବୋଇଂ କଲି ଗପ ବାବୁ ଗପ ପରିବା ବାଲା ପରିବା ମାଲିକ ସବୁ ବାଲା କହିବେ ମୋର ବି ଏବେ ଆସିଗଲା ମୋର ବି ଏବେ ଆସିଗଲା ଏଇ ମୋ ଭାଇର ଏଇ ପଛରେ ଆଇଲା ପଛରେ ଦେଇଛନ୍ତି ହେଲା ଲାଇକ୍ ଟିକେ କମ୍ ଦେବ ତାର ଇନଷ୍ଟାଗ୍ରାମ ଦେଖିବାରେ ବ୍ୟସ୍ତ ସେ ମେଳା ବୁଲିବ ନା ଇନଷ୍ଟାଗ୍ରାମ ଦେଖିବ ସେ ଆଉଛି ବାବା ଭିଡ଼ିଓ କରୁଛନ୍ତି ସେ ରିଲ୍ସରେ ପଡ଼ିବ ନା ଆଚ୍ଛା ରିଲ୍ସ ପଡ଼ିବ ଭାଇର ଖାଇ ଖୁଆ ଦେଲେ ମେଳା ବି ସରିଗଲା ଖାଇ ଖୁଆ ଦେଲେ ମେଳା ବି ସରିଗଲା ଆଉ ବୁଝିଗଲା ରୋଲରେ ମୋ ଭାଇ ଆମର ପେଟ ପୁରିଗଲା ତେଲ ଫେଲ ମାନେ ଗୋଟେ ଏସିଡ୍ ହେଇଛି ଡାଇବେଟିସ୍ ଏସିଡ୍ ଡାଇବେଟିସ୍ ହେଇଯାଉଛୁ ତେଣୁ କରି ଆମର ସରିଲା ବୁଲିବା ବି ସରିଲା ଏଠି ବାଇ ୱାନ୍ ଗେଟ୍ ୱାନ୍ ଏଠି ବାଇ ୱାନ୍ ଗେଟ୍ ୱାନ୍ ଚାଲିଛି ରାତି 8:30 ବେଳେ ଏଇ ମୋ ଭାଉଜ ଗୋଟେ ଦେଖିଦିଅ ଏଇଟା ଭାଇ ମୋ ଭାଉଜ କହୁଥିଲୁ ସବୁ ପରିବା ନେବ ହୋଲସେଲ ରେଟ୍ରେ ଦିଅନ୍ତି ହେଲା ମାର୍କେଟର ନମ୍ବର ୱାନ୍ ବ୍ୟାପାରୀ ରେମୁଣା ମାର୍କେଟ ହାଇସ୍କୁଲ ସାମ୍ନା ଭାଉଜ ବସନ୍ତି ଆଉ ମା ତାରିଣୀ ମନ୍ଦିର ଆମ ତାରିଣୀ ମନ୍ଦିର ରେମୁଣାରେ ଅଛି ଆଉ ମା ତାରିଣୀ ମନ୍ଦିର ବି ବର୍ତ୍ତମାନ ଏଇ ଭାଇ ଭୂତରେ ହେଇଗଲା ଏ ପୁତୁରା ହେଲା ରେମୁଣା ମହୋତ୍ସବର ଆମେ ବାହାରିବା ଗପ ଭାଉଜକୁ ଭାଉଜ ଏଠି ଦୋକାନ କରନ୍ତି ମା ବୁଲୁଛନ୍ତି ଦୋକାନ କିଏ ନେଇକି ପଳେଇବ ସବୁ କିଲୋ ଭାଉଜ କେତେ ନା ଏଇ ଭାଉଜ କହୁଛନ୍ତି ଆମେରିକାନ ସବୁ ଚକୋଲେଟ୍ ସବୁ 100 ଟଙ୍କା ଆମେ ଏବେ ମେଳାରୁ ପଳେଇ ଯାଉଛେ ଆମର ସବୁ ଭାଇମାନେ ପଳେଇ ଗଲେଣି ଏଇ ସବୁ ଭାଇମାନେ ଭାଇ ଏଥର ଘରକୁ ଯିବା ଆମେ ଏଥର ଘରୁ କରିବା ନା ମୋବାଇଲଟା ଯୋଉମାନଙ୍କୁ ଭାଇ ଭଲ ଲାଗିଲା ଆମ ମହୋତ୍ସବ ଆମ ମଜା ଆସୁଛି ସେମାନେ ଭାଇ ଆମକୁ ଲାଇକ୍ ଗୋଟେ ସେୟାର ସବସ୍କ୍ରାଇବ କରିବେ ଆମେ ଲାଇନ୍ ମାରନ୍ତୁ ଲାଇନ୍ ବି ମାରନ୍ତୁ ଯଦି ଲାଇନ୍ ମାରିଲା ପରେ ଯଦି ବେଶିକା ଲାଇକ୍ କରିବ ରଖୁଛୁ